नमस्कार राज्य तथा राज्य बाहर गुरुत्वपूर्ण खबर को नहीं ओडिशा प्राइम बुलेटिन को स्वागत करुच्छी मुपी ओडिशा प्राइम बुलेटिन दिन तमाम गुरुत्वपूर्ण खबर रही है से सबू तमाम खबर पर आलोचना करवा कि प्रथम नजर पकड़ आज बड़ खबर पर स्वामीर द्वितीय बाहाघर रे प्रथम स्त्रीर हंगामा एपरिक स्वामीर द्वितीय बहुत को रखा पुलिस को सांगे नहीं बहुत मंडप पहुंची प्रथम स्त्री हेले पुलिस को नहीं बहुत बेद को पहुंचला बेलू सरी जाता बाहाघर एभली घटना देखा मिली कटक पागा छक निकट गोल्डेन मेमोरीज पैलेस यह देखि बहुत उत्सव में सामिल होगा लोके ताजुब हो जाते नवबिवाहित स्वामी प्रथम पत्नी समस्त सामने पाटितुंड कर बहुत को बेआईन बोली अभियोग कर प्रथम पत्नी कहते को 10 वर्ष होता बेले एक 5 वर्ष पुओ रही तेज बिना छाड़पत्र स्वामी द्वितीय बहुत करुवा जा पुलिस को जन घटनास्थल को आसी प्रथम पत्नी सुप्रिया पंडा अंपटे नवबिवाहित विक्रम केशरी कहते प्रथम स्त्री को से कोर्टे छाड़पत्र उद्देश्यमूलक भाव प्रथम पत्नी बहुत को मंडूर करने को से अभियोग कर आज देखु मुझ लड़ला भी मत न्याय मिलूनी आज जाए मुझे सब फांडी थाना सबुठ अभोग कली कि मो स्वामी बाहर आउ थे अटकाओ कारण एम डिवोर्स जगतपुर थाना एफआईआर देती सका फांडी पगा फांडी भी देती कितु से कहले आम किपरबूना कारण एवं जाए आम डिवोर्स भी फाइनाल होनी कितु सी गोटे रजिस्ट्रार अफिस्रु कौन गोटे सर्टिफिकेट आखि जोटा कि फर्जी कारण एवं जाए तो आम डिवोर्स फाइनल होनी सबूज एक केस पेंडिंग अच्छे किंतु से ये बाहर आज आसला पर देखला बेलू ये बाहर सही निश्चय गोटे दुखर विषय 14 जन महिला जी कि बहुत करते स्वामी आज द्वितीय बहुत करते पगार गोटे मंडपर करते बहर से खबर पाई मत टेलीफोन जो जनता मुसी पहुँचली कितु आम ये जाकि मंडपर पहुँचलु से शुणापी पाइलु बाहर अलरेडी स्वामी सरी जा द्वितीय बहुत सरी जा तेणु आम एक रिपोर्ट दे फांडी फांडी रिपोर्ट देखने फाइन जहाँ आईन अनु जहाँ कार्यानुषान ग्रहण करेंगे आम अपेक्षा कर लीगल ठीक अच्छे किसी असुविधा ना इंटेंशनली कागज देखिए डिवोर्स अच्छी किसी असुविधा ना सी इंटेंशनली हैरान करने इनसल्ट करने थाना आश्रय नहीं आत्महत्या कौन कहते नहीं ना थाना आश्रय रिवर्स डिग्री अच्छी सी कौन करेंगे आम तो लीगली ठीक अच्छे सी आम इंटरनेशनल हैरान करने चाहते आसवा परवर्त संवेदनशील घटना को संबलपुर गणदुष्कर्म मामलें 4 अभियुक्त को गिरफ्त कर पुलिस गिरफ समस्त अभियुक्त स्थानीय अंचल जमापड़ी तेज आज से डाक्तरी मईना पर कोर्ट चलाण होम्मन कर सूचना देखते एसपी कनवर बरसाल सिंह से भाई मामलें संवेदनशीलता को आखि आगे रखी संबलपुर पुलिस पक्षर मामला को रेड फ्लाग श्रेणीभुक्त कर 20 दिन भितर मामलार तदंत कर चार्जसीट दाखल करने को निष्पत्ति पीड़िता स्वास्थ्य अवस्था गुरुत्व रही बुर्ला डाक्तरखाना चिकित्सा चली तेज प्राथमिक पर्यायर मिले तथ्य प्रमाण आधार में 4 जन को गिरफ्तार बेले घटन जदि आउ किए संपृक्त था गिरफ्त एसपी कहते यासह अभियुक्त मानक किभली अधिक रु अधिक दंड मिल से आवश्यक तथ्य प्रमाण जोगाड़े पुलिस लगी सूचना देखते संबलपुर एसपी कनवर विशाल सिंह तेज तदंतर गोपनीयता रक्षा करने तदंत संपर्क में अधिक सूचना देवाक मना करिछंती एसपी एवं पीड़िता को न्याय मिलवा सह अभियुक्त को कड़ा दंड विधान कोर्ट में पुलिस समस्त तथ्य प्रमाण उपस्थापन कर कनवर विशाल सिंह जो विक्टिम अच्छा तांकर स्टेटमेंट को प्राइम इम्पोर्टेंस दिया जाएगी तांकर स्टेटमेंट उपरे रेलेवेंट सेक्शंस रे काली एंटापल्ली थाना रे एफआईआर हो जाएगी जने डीएसपी लेडी डीएसपी रैंक ऑफिसर आईयूसीडब्ल्यू डीएसपी ए केस रे आईओ अच्छा डीएसपी रैंक ऑफिसर आईओ अच्छा और अवेलेबल एविडेंस उपरे जो 4 जन मुदला अच्छा गिरफ्त कराई और आज से मानकर लीगल फॉर्मेलिटीज करला परे मेडिकल एग्जामिनेशन एजेंस करला परे कोर्ट चालान होबो एक केस को रेड फ्लैग केस पुलिस हेडक्वार्टर को ट्रीट करा है जी और हमें
ଫୁଲି ହୋପ୍ଫୁଲ୍ ଅଛୁ କି ଆମେ ପୁରା ଚେଷ୍ଟା କରିକି ୱିଦିନ୍ 20 days ଆମେ କେସ୍ରା ଚାର୍ଜସିଟ୍ ସବମିଟ୍ କରିବ ଆଉ ଆଫ୍ଟର ଚାର୍ଜସିଟ୍ PHQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ୍ ପ୍ରସିକ୍ୟୁଟର ବି ଏଙ୍ଗେଜ୍ କରିବୁ ଆଣ୍ଡ ୱି ୱିଲ୍ ଟ୍ରାଏ ଆଣ୍ଡ ୱି ୱିଲ୍ ପୁଟ୍ ଅପ୍ ଫର୍ ଏ ସ୍ପିଡି ଟ୍ରାଏ। ପରବର୍ତ୍ତୀ ଖବର, ଯୌତୁକ ଜୁଇରେ ପୁଣି ଜଣେ ନବବିବାହିତା ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ପ୍ରୟାଗୀ ଗ୍ରାମରେ। ପ୍ରୟାଗୀ ଗ୍ରାମରେ କବିରାଜ ଗୌଡ଼ଙ୍କ ପୁଅ ସମୀର ଗୌଡ଼ଙ୍କ ସହିତ ପଡ଼ୋଶୀ ପାଇକରାପୁର ଗ୍ରାମର ଗୋଲକ ବିହାରୀ ଦଳାଇଙ୍କ ଝିଅ ସରିତାଙ୍କ ସହ 2 ବର୍ଷ ପୂର୍ବେ ବିବାହ ହୋଇଥିଲା। ଉଭୟ ସମୀର ଏବଂ ସରିତା କଲେଜରେ ପଢ଼ୁଥିବା ବେଳେ ପ୍ରେମ କରିଥିଲେ ଏବଂ ପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ବିବାହ ପରଠାରୁ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ସରିତାଙ୍କୁ ଯୌତୁକ ଜନିତ ଉଭୟ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ପରେ ବିବାହର 2 ବର୍ଷ ପରେ ମଧ୍ୟ ସରିତା ଗର୍ଭଧାରଣ କରିନପାରିବାରୁ ତାଙ୍କ ଉପରେ ହେଉଥିବା ନିର୍ଯାତନା ଅଧିକ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହଠାତ୍ ସରିତା ବେକରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ସରିତାଙ୍କ ବାପଘର ସଦସ୍ୟଙ୍କୁ ଶ୍ୱଶୁର ଘର ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ସରିତାଙ୍କ ଘର ଲୋକେ ଆସି ଦେଖିବା ବେଳକୁ ସରିତାଙ୍କ ଶରୀରକୁ ତଳକୁ ଓହ୍ଲାଇ ଦିଆଯାଇଥିଲା, ଯାହାକୁ ନେଇ ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। ତୁରନ୍ତ ଘଟଣା ସମ୍ପର୍କରେ ରମ୍ଭା ଥାନା ପୋଲିସକୁ ଜଣାଯିବା ପରେ ମୃତ ସରିତାଙ୍କ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର MKCG ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରାଯାଇଛି। ସରିତାଙ୍କ ବାପାଙ୍କ ପକ୍ଷରୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହେବା ପରେ ମୃତ ସରିତାଙ୍କ ସ୍ୱାମୀ ସମୀର ଗୌଡ଼ଙ୍କୁ ପୋଲିସ ଅଟକ ରଖି ଜେରା କରିଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ରାସ୍ତାକଡ଼ରେ ମୃତ ନବଜାତ ଶିଶୁର ଶବ ଉଦ୍ଧାର। ଏରସମା ଥାନା ଅନ୍ତର୍ଗତ ଜଗତସିଂହପୁର ସର୍ବନ୍ତ ରାସ୍ତାକଡ଼ରେ ଆଜି ସକାଳୁ ଏକ ନବଜାତ ଶିଶୁ ପଡ଼ିଥିବା ଲୋକ ଦେଖିବାକୁ ପାଇଥିଲେ। ପରେ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏକ ନବଜାତର ନାଡ଼ ଏବଂ ରକ୍ତ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ଆଖପାଖ ଗାଁ ଲୋକଙ୍କର ଭିଡ଼ ଜମାଇଥିଲେ। ତେବେ ସମ୍ଭବତଃ ଛୁଆଟିକୁ କେହି ରାସ୍ତାକଡ଼ରେ ପ୍ରସବ କରି ଫିଙ୍ଗି ପଡ଼ାଯାଇଥିବା ଅନୁମାନ କରାଯାଉଛି। ତେବେ ପ୍ରବଳ ଶୀତରେ ଛୁଆଟି ମରିଯାଇଥିବା ଲୋକମାନେ କୁହାକୁହି ହେଉଛନ୍ତି। ଖବର ପାଇ ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ବରିଗୁମା ପୋଲିସ 3 ଜଣ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗତ 6 ତାରିଖ ସକାଳୁ ବରିଗୁମା ପୋଲିସ ଥାନା ସମ୍ମୁଖରେ MV ଚେକିଂ କରୁଥିବା ସମୟରେ ଗୋଟିଏ ହୋଣ୍ଡା ସିଟି କାର୍କୁ ଅଟକାଇଥିଲେ। ସେ କାର୍ରୁ ଗଞ୍ଜେଇ ବାସ୍ନା ଆସିବା ଅନୁମାନ କରି ପୋଲିସ ଗାଡ଼ି ଯାଞ୍ଚ କରିଥିଲେ। ସେ କାର୍ର ଡିକିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। 3 ଯୁବକଙ୍କୁ ଅଟକ ରଖି ପଚରାଉଚରା କରି ତଦନ୍ତ କରୁଛି ପୋଲିସ। 3 ଯୁବକଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶର, ଅନ୍ୟ 2 ଜଣ ଯୁବକର ବିହାରର ବୋଲି ଜଣାପଡ଼ିଛି। 45 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 90,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ନାଇଁ, 6 ତାରିଖ ଦିନ ଆମେ ଇନ୍ ଜେନେରାଲ ଏଠି MV ଚେକିଂ କରୁ। ତ ସକାଳେ ସକାଳେ ଆମେ ଯେତେବେଳେ ଆମ PA ଷ୍ଟାଫ୍ ସହିତ MV ଚେକିଂ କରୁଥିଲୁ, ସେତେ ସମୟରେ ଗୋଟେ ହଣ୍ଡା ସିଟି କାର୍କୁ ହଠାତ୍ ଚେକ୍ କଲାବେଳକୁ ସେଗୁଡ଼ା ହରିୟାଣା ନମ୍ବର। ତ ଆମେ ସସ୍ପେକ୍ଟ ଲାଗିଲାବେଳକୁ ତାକୁ ଚେକ୍ କଲାବେଳକୁ ତା ଭିତରେ କଣ୍ଟ୍ରାଭ୍ୟାଣ୍ଡ ଗଞ୍ଜାର ସ୍ମେଲ୍ ଆସିଲା। ତ ସାଙ୍ଗେ ସାଙ୍ଗେ ଆମେ ପ୍ରୋସିଜର୍ ମେଣ୍ଟେନ୍ କରିକି ତା ଭିତରେ ଚେକିଂ କଲାବେଳକୁ ଆମେ ଗଞ୍ଜେଇ ପାଇଲୁ। ଆଚ୍ଛା, ସେଇ ଗଞ୍ଜେଇ ପାଇଲା ପରେ ଆମେ ତାକୁ ସଂକ୍ରାନ୍ତରେ ଗୋଟେ ବରିଗୁମା PSରେ 176/19 ଗୋଟେ NDPS କେସ୍ କରିଛୁ ଏବଂ ସେଥିରେ 3 ଜଣ ଡିଟେନ୍ ହୋଇଛନ୍ତି, 2 ଜଣ ବିହାରର, ଜଣେ UPର, ଆଉ ଗାଡ଼ି ଗଞ୍ଜେଇ ସିଜ୍ ହୋଇଛି। ଗାଡ଼ିଟା ହରିୟାଣାର, ଆଉ ଗଞ୍ଜେଇ ବି ସେଥିରେ ଆମେ ପାଇଲୁ ଆପ୍ରୋକ୍ସିମେଟଲି 45 କିଲୋ। କେତେ ସାର୍ ଆନୁମାନିକ ଦାମ? ଆନୁମାନିକ ମୂଲ୍ୟ ତାର 90,000 ପାଖାପାଖି ହେବ। ନାଇଁ, ଆମେ ଆଗରୁ ସେମିତି ଆମ ପାଖରେ କିଛି ଡାଟା ନାହିଁ। ତ ଆମେ ଯାହା ଖବର ପାଇଛୁ, ଏମାନେ ଏଇ ଏରିଆକୁ ଆସନ୍ତି ଏବଂ ନିଅନ୍ତି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାରେ ସଡ଼ା ଗ୍ରାମର ଶ୍ରୀମତୀ ଶ୍ୱେତାରାଣୀ ଜେନାଙ୍କ ପ୍ରସବ ସମୟରେ ଚିକିତ୍ସା ଅବହେଳା ଯୋଗୁଁ ଏକ ନବଜାତ ଶିଶୁର ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଶିଶୁର ପରିବାର ଲୋକେ ଘସିପୁରା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଉକ୍ତ ଗ୍ରାମର ରାଜୀବ ଲୋଚନ ଜେନାଙ୍କ ସ୍ତ୍ରୀ ତୃତୀୟ ଗର୍ଭରେ ପ୍ରସବ ବେଦନା ହେବାରୁ ତାଙ୍କ ଅପରାହ୍ନ 3 ସମୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ସ୍ୱାଭାବିକ ପ୍ରକ୍ରିୟାରେ ପ୍ରସବ ହେବ ବୋଲି ଡାକ୍ତର କହି ଅନ୍ୟ ଏକ ରୋଗୀ ଚିକିତ୍ସା କରିବାକୁ ଓଟିକୁ ଚାଲିଯାଇଥିଲେ। ଇତିମଧ୍ୟରେ ଯନ୍ତ୍ରଣା ଅନୁଭବ କରୁଥିବା ମହିଳାଙ୍କର ଠିକ୍ ଭାବରେ ପ୍ରସବ ହୋଇନପାରିବାରୁ ନବଜାତର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମେଡିକାଲ ଭିତରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଆଉ ତ ବର୍ତ୍ତମାନ ତ ଏଇ ସିଚୁଏସନ୍ ଛାଡ଼ିକି ଯାଇ ହେବନି ଆଉ ତ କେବେ ବି ସେ ମୁଁ ଯେଉଁଭଳିଆ ସିଚୁଏସନ୍ରେ ଥିଲି ସେ ସିଚୁଏସନ୍ରେ ତାକୁ ହିଁ ମ୍ୟାନେଜ୍ କରି ମାନେ ମାନେ ଆଉ ଗୋଟେ ପ୍ରୋବ୍ଲେମ୍ଟାକୁ ଆମେ ଇଏ କରିଥାନ୍ତେ ତ ତାପରେ ଆମେ ସେଠୁ ତା'ର ଯେତେବେଳେ ଦେଖିଲେ ତାପରେ ଦିଦି ନିଜେ ଦୌଡ଼ିକି ଗଲେ ମୋତେ ଡାକିବା ପାଇଁ ଆଗେ ପଠାଇଥିଲେ ମେସେଞ୍ଜର ପଠାଇଥିଲେ ତାପରେ ନିଜେ ଗଲେ ମୁଁ କହିଲି ଦିଦି ଦେଖନ୍ତୁ ଏଇଭଳିଆ ଅସୁବିଧାରେ ପରିସ୍ଥିତିରେ ଆଉ ମୁଁ ତ ଯାଇପାରୁନି ଆପଣ ଡ୍ୟୁଟି ଡକ୍ଟରଙ୍କୁ ଡକାନ୍ତୁ ତାପରେ ସେ ଯେଉଁ ଡକେଇଲେ ମୁଁ ମଧ୍ୟ ସେଠି ସତ୍ୟାନନ୍ଦ ଫୋନ୍ କରି ମୁଁ କାନରେ ଲଗାଇଲା ମୁଁ କହିଲି ସପନ ସାର୍ଙ୍କୁ କହିଲି ମୁଁ କହିଲି ସାର୍ ଆପଣ ଟିକିଏ ପଳାଇ ଆସନ୍ତୁ ଏମିତି ଏମିତି ଅସୁବିଧା ଏଇଟା ଆଟେଣ୍ଡ କରନ୍ତୁ ଯେହେତୁ ମୁଁ ବର୍ତ୍ତମାନ ଯିବା ଅବସ୍ଥାରେ ନାହିଁ ମାନେ କେସ୍ଟା ଛାଡ଼ିକି ମୁଁ କେବେ ଯିବା ଅବସ୍ଥାରେ ନାହିଁ ତେଣୁ ଆପଣ ଆସି ଆଟେଣ୍ଡ କରନ୍ତୁ ତାପରେ ସପନ ସାର୍ ଆସିକି ସେ କେସ୍ଟାକୁ ଆଟେଣ୍ଡ କଲେ ଚୋରାଚାଲାଣ ହେଉଥିଲା ବେଳେ କାଠ ଲଗ୍ ସହ ପିକଅପ୍ ଏବଂ କାଠପଟା ସହ ଟେମ୍ପୋ ଜବତ ହୋଇଛି ବାଙ୍ଗିରପୋଷି ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଅଧୀନ ସୀମାନ୍ତ କଲେଜ ସମ୍ମୁଖ ରାସ୍ତାରେ ଏକ କାଠ ଲଗ ବୋଝେଇ ପିକଅପ୍କୁ ଜବତ କରିଛି ପିକଅପ୍ରେ ମୋଟ 13 ନିମ ଏବଂ କୋଇମ ଲଗା ଥିବା ପ୍ରକାଶ ପାଇଛି ଯାହାର ଆନୁମାନିକ ମୂଲ୍ୟ 80,000 ହେବ ବୋଲି ରେଞ୍ଜର ତପନ ଦାସ କହିଛନ୍ତି ଡ୍ରାଇଭର ସମେତ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ ଅନ୍ୟପଟେ 33 ଖଣ୍ଡ ସିମିଳି ପଟା ନେଇଯାଉଥିବା ଏକ ଅଟୋକୁ ମଧ୍ୟ ଜବତ କରିଛି ପୋଲିସ ଯାହାର ଆନୁମାନିକ ମୂଲ୍ୟ 5,000 ଟଙ୍କା ବୋଲି ବନ ବିଭାଗ କହିଛି ଗତକାଲି ଏଇଟା ଗୋଟେ ଖବର ଥିଲା ଆଗରୁ ଯେ ଚୋରା କାଠ ୟା ପୂର୍ବରୁ ଆମେ କାଳୀପୂଜା ବେଳେ ଗୋଟେ ପିକଅପ୍ ଧରିଥିଲୁ ଜାଲଦା ଛକରେ ପୁଣି ଚୋରା ବେପାରୀ ସକ୍ରିୟ ହୋଇଛନ୍ତି ବୋଲି ଖବର ଆମ ନଜରରେ ଥିଲା ଗତକାଲି ଗୋଟିଏ ଖବର ମିଳିଲା ହଠାତ୍ ଯେ ସାରସକଣା ପଟୁ ଗୋଟେ ପିକଅପ୍ରେ କିଛି ଚୋରା କାଠ ଲୋଡ଼ ହୋଇକି ବମ୍ବେ ଛକ ଆଡ଼କୁ ଆସୁଛି ବୋଲି ମୁଁ ତୁରନ୍ତ ଆମର ଡେପୁଟି ରେଞ୍ଜର ବାଙ୍ଗିରିପୋଷି ଫରେଷ୍ଟର ବଡ଼ଗାଁ ଫରେଷ୍ଟର ବାଙ୍ଗିରିପୋଷି ଏମାନଙ୍କୁ ପଠାଇଲି ସ୍ପଟ ଯାଇକି ଜଗିବା ପାଇଁ ସେମାନେ ସୀମାନ୍ତ ମହାବିଦ୍ୟାଳୟ ପାଖରେ ଜଗିଥିଲେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର ବ୍ରେକ୍ ପରେ ବି ଦେଖିବା ଅନ୍ୟାନ୍ୟ ଖବର